ଟୁଙ୍ଗୁରା ତୁ ବଡ ହେଲେ କଣ ହବୁ? ସାର୍ ମୁଁ ବଡ ହେଲେ ଟୁଙ୍ଗୁରୁ ଭଳା ହେବି। ଆପଣଙ୍କ ସ୍ତ୍ରୀ କୁ ଅଟୋରେ ବସେଇ ଉଠେଇ ନେମି। ଅଭଦ୍ର, ଅଶିକ୍ଷିତ, ଅସାମାଜିକ କଣ କହିଲୁ? ମୋ ସ୍ତ୍ରୀ କୁ ଉଠେଇ ନବୁ ଅଟୋରେ, ପୁଣି ମୋ ଭଉଣୀ କେତେବେଳେ ଉଠେଇ ନବୁ, ମୋ ଝିଅକୁ କେତେବେଳେ ଉଠେଇ ନବୁ? ରହିଯାଆନ୍ତୁ ସାର୍, ଆପଣଙ୍କ ଝିଅକୁ କେହି ନେଇ ପାରିବେନି ଉଠେଇକି। ଯଦି ନବ ଏଇ କାଳିଆ ଭୁଆଁ ନବ। କଣ ହେଲା ଅଶିକ୍ଷିତ? ମୋ ଝିଅ ଉପରେ ନଜର ପକଉଛୁ? ରହ ତତେ ଦଉଛି। ରହ, ମୋ ପେଟଟା କଣ ହେଇଗଲାଣି, ମୁଁ ଟିକେ ବସିକି ଆସେ, ତୋ କଥା ବୁଝିବି। ସାର୍ ମାରିଲା। আবে চাবিরি পুଅ, আবে ନିର୍ମୂଳି ଲତା ପୁଅ, ଏ ମାଷ୍ଟରଟା ଭାରି ବଦମାସ ହେଲାଣି। ଆମେ ଦେଖିଲୁ କାଳିଆ ବୋଉ କେତେ ମାଇଲା, କାଳିଆ ବୋଉ ସେପଟରେ କାନ୍ଦୁଛି। ଚାଲ ଆମେ ପ୍ଲାନ୍ କରିକି